ଯେମିତିକି ପ୍ରଥମ ସୋପାନଟି ହେଲା ଆମର ଜବକ୍ଷାରଯାନ ବିବନ୍ଦନ। ପ୍ରଥମ ସୋପାନଟି ହେଲା ଆମର ଜବକ୍ଷାରଯାନ ବିବନ୍ଦନ। ଦ୍ୱିତୀୟ ସୋପାନଟି ହେଲା ଆମର ନାଇଟ୍ରିଫିକେସନ୍। ତୃତୀୟ ସୋପାନଟି ଆମର ହେଲା ଆମୋନିଫିକେସନ୍ ବା ଆମୋନିକରଣ। ଚତୁର୍ଥ ସୋପାନଟି ହେଲା ଡିନାଇଟ୍ରିଫିକେସନ୍। ତାହେଲେ ମନେ ରଖ, ଯେତେବେଳେ ସୋପାନ ଲେଖିବ ପ୍ରଥମଟି ଲେଖିବ ଜବକ୍ଷାରଯାନ ବିବନ୍ଦନ, ଦ୍ୱିତୀୟ ସୋପାନ ହେଲା ନାଇଟ୍ରିଫିକେସନ୍, ତୃତୀୟ ସୋପାନ ହେଲା ଆମୋନିଫିକେସନ୍, ଚତୁର୍ଥ ସୋପାନଟି ହେଲା ଡିନାଇଟ୍ରିଫିକେସନ୍। ଏବେ ପ୍ରଥମ ସୋପାନଟି ଆମର ଦେଖିବା, ଯେଉଁଟାକି ଆମର ହେଉଛି ଜବକ୍ଷାରଯାନ ବିବନ୍ଦନ। ଏଇ ଯେଉଁ ଜବକ୍ଷାରଯାନ ବିବନ୍ଦନ ପ୍ରକ୍ରିୟାଟି ଦୁଇଟି ଉପାୟରେ ହୋଇପାରିବ। ପ୍ରଥମ ହେଲା ଇଦର ବିଜୁଳି ଘଡ଼ଘଡ଼ି ମାଧ୍ୟମରେ, ଯେଉଁଟାକି ଆମର ପ୍ରାକୃତିକ ଉପାୟ ହେଲା। ଦ୍ୱିତୀୟଟି ହେଲା ଆମର ଜୈବିକ ଉପାୟ, ଯେଉଁଥିରେ ଆମର କ'ଣ କରନ୍ତି, ବିଭିନ୍ନ ସହଜୀବୀ ବ୍ୟାକ୍ଟେରିଆ ଯେମିତି ଆଜୋଟୋବାକ୍ଟର, ସିଆନୋବାକ୍ଟର, ଆନୋବେନା ଏଇଭଳି କିଛି ବ୍ୟାକ୍ଟେରିଆ ଜବକ୍ଷାରଯାନ ବିବନ୍ଦନ କରି ମାଟିକୁ ଯୋଗାଇଥାନ୍ତି। ଏହି ଜବକ୍ଷାରଯାନ ବିବନ୍ଦନ ସମୟରେ ଆମର ନାଇଟ୍ରୋଜେନ୍ ଯୌଗିକଟି କେଉଁଥିରେ ପରିଣତ ହୁଏ? ମନେ ରଖିବ, ଏମୋନିୟମରେ ପରିଣତ ହୁଏ। ଏଇ ଯେଉଁ ଏମୋନିୟମଟି ପରିଣତ ହେଲା ଜବକ୍ଷାରଯାନ ବିବନ୍ଦନ ସମୟରେ ଆକୁ ଆମୋନିଆକୁ ସିଧାସଳଖ ବ୍ୟବହାର କରିପାରେ ନାହିଁ। ତେଣୁ ଏଠି ଦ୍ୱିତୀୟ ସୋପାନ ଆସେ ଆମର ନାଇଟ୍ରିଫିକେସନରେ କ'ଣ ହୁଏ? ଏଇ ଯେଉଁ ଏମୋନିୟମ ଆୟନଟା ସିଧାସଳଖ ପରିଣତ ହୁଏ ନାଇଟ୍ରେଟ୍ ଓ ନାଇଟ୍ରାଇଟ୍ରେ ପରିଣତ ହୁଏ। এই ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍କୁ କ'ଣ କରନ୍ତି ନା ବର୍ତ୍ତମାନ ଉଦ୍ଭିଦ ତାକୁ ବ୍ୟବହାର କରିବାକୁ ଆରମ୍ଭ କରେ। ଉଦ୍ଭିଦ ତାକୁ ବ୍ୟବହାର କଲା ପରେ ଯଦି ଆମର এই ଉଦ୍ଭିଦ କିମ୍ବା ଜୀବସାରର ମୃତ୍ୟୁ ଘଟେ, ଏଥିରୁ କ'ଣ ହୁଏ? ଏଇ ଯେଉଁ ନାଇଟ୍ରୋଜେନ୍ ଯୌଗିକ ଗୁଡ଼ିକର ଆମୋନିକରଣ ପ୍ରକ୍ରିୟାରେ କିଛି କ'ଣ କରନ୍ତି, ପ୍ରୋଟିନ୍ ଆଉ ଆମିନୋ ଏସିଡ୍କୁ ବ୍ୟବହାର କରି ଆମର ତିଆରି କରନ୍ତି। ଏଠୁ କ'ଣ କରନ୍ତି? ଆମୋନିୟମ ତିଆରି କରନ୍ତି। ଏଠି କିଛି କ'ଣ ହୁଏ ନା ଆମୋନିୟମ ଗୁଡ଼ିକ କିଛି ବାୟୁମଣ୍ଡଳକୁ ଚାଲିଯାଆନ୍ତି। ବାକି ଯେଉଁ ଆମର ନାଇଟ୍ରୋଜେନ୍ ଯୌଗିକ ରହିଯାଏ, ଏଠି ଆମର କ'ଣ ହୁଏ? ଚତୁର୍ଥ ସୋପାନରେ ଡିନାଇଟ୍ରିଫିକେସନ୍ ପ୍ରକ୍ରିୟାରେ ସେ ନାଇଟ୍ରୋଜେନ୍ ଗୁଡ଼ିକ ବାୟୁମଣ୍ଡଳକୁ ପୁନର୍ବାର ଚାଲିଯାଆନ୍ତି। ତ ଏହି ପ୍ରକ୍ରିୟାରେ ତୁମେ ଦେଖ, ଆମର ଯେଉଁ ବାୟୁମଣ୍ଡଳରୁ ଜବକ୍ଷାରଯାନ ଆସିଥିଲା, ବର୍ତ୍ତମାନ এই ଯେଉଁ ଚକ୍ରାକାର ପ୍ରକ୍ରିୟାରେ ପୁନର୍ବାର ଜବକ୍ଷାରଯାନ ବାୟୁମଣ୍ଡଳକୁ ଫେରିଗଲା। ତାହେଲେ ଏହି ପ୍ରକ୍ରିୟାକୁ କୁହାଯାଏ ଜବକ୍ଷାରଯାନ ଚକ୍ର। ତାହେଲେ ପ୍ରଥମ ସୋପାନଟି ଆମର କ'ଣ ହେଇଥିଲା? ଜବକ୍ଷାରଯାନ ବିବନ୍ଦନ। ଦ୍ୱିତୀୟ ସୋପାନଟି କ'ଣ ଥିଲା? ନାଇଟ୍ରିଫିକେସନ୍। ତୃତୀୟ ସୋପାନଟି କ'ଣ ଥିଲା? ଆମୋନିଫିକେସନ୍ ବା ଆମୋନିକରଣ। ଚତୁର୍ଥ ସୋପାନଟି ଆମର ଥିଲା ଡିନାଇଟ୍ରିଫିକେସନ୍।